ନମସ୍କାର, ଆପଣଙ୍କୁ ସୌମ୍ୟଦୀପ କ୍ରିଏଟିଭିଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି ମଞ୍ଚୁରିଆନ୍ ବନେଇକି ଦେଖାଉଛି। ଏମିତି ଛୋଟ ଛୋଟ ପିସ୍ କରିକି ବନ୍ଧାକୋବିକୁ କାଟିଦେବେ, ପୁରା ଛୋଟ ପିସ୍ କରିଦେବେ। ପନିକିରେ ହେବନି ବୋଲି ଏମିତି ଗ୍ଲାସ୍ରେ ମୁଁ କରୁଛି। ତାପରେ ସେଥିରୁ ଯେମିତି ପାଣି ପୁରା ବାହାର କରିଦେବେ, ଯାହାଦ୍ୱାରା କି ସେଇଟା ଭଲସେ ବାଉଣ୍ଡ ହେବ। ରାଉଣ୍ଡ କଲାବେଳେ ପୁରା ଏମିତି ଚିପୁଡ଼ିକି ପାଣି ବାହାର କରିଦେବେ। ତାପରେ ଅଦା ଆଉ ରସୁଣକୁ ଏମିତି ଛେଚିକି, ଗ୍ରାଇଣ୍ଡିଙ୍ଗ କରିବେନି, ଏମିତି ଛେଚିଦେଲେ ଟିକେ ଭଲ ହେବ। ତାପରେ ଏଥିରେ କର୍ଣ୍ଣଫ୍ଲାୱାର ଆଉ ମଇଦା ଆଉ ଟିକେ ଚିଲି ପାଉଡ଼ର ପକାଇଦେବେ, ଏମିତି କଲର୍ ଆସିବା ପାଇଁ। ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲାୱାର ସେ ପରିମାଣ ହିସାବରେ ଦେଲି 5 ଚାମଚ। ତାପରେ ମଇଦା ପକାଇବେ। ତାପରେ ଏମିତି ତାକୁ ଗୋଳେଇ ଦେବେ, ପାଣି ଯେମିତି ନଥିବ ସେଥିରେ ଟୋଟାଲି। ତାପରେ ଏମିତି ଗୋଲ ଗୋଲ କରିଦେବେ ସବୁକୁ। ପାଣି ନଥିଲେ ଏମିତି ଭଲସେ ବାଉଣ୍ଡ ହେଇପାରିବ, ଦେଖନ୍ତୁ। ବାସ୍, ତାପରେ ଏବେ ତେଲ ଗରମ ହେଇଯାଇଥିବ, ଗରମ କରିକି ଏମିତି ଛାଣିଦେବେ। ଆଉ ଏମିତି ଟିକେ ରେଡ଼୍ ପଡ଼ି ଆସିଲେ ତାପରେ ତାକୁ କାଢ଼ିଦେବେ। ତାପରେ ପିଆଜକୁ ଏମିତି ବେଶୀ ଛୋଟ କରିବେନି, ଏମିତି ପିସ୍ କରିକି କାଟିକି ପିଆଜ ଆଉ ରସୁଣକୁ ଏମିତି କାଟିକି ଫାଷ୍ଟ ଭାଜିଦେବେ। ତାପରେ ସେଇ ବନ୍ଧାକୋବି ଗୋଲ କରିଥିବେ ଯେଉଁ, ତାକୁ ସେଇଥିରେ ଏମିତି ପକାଇଦେବେ। ତାପରେ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ପକାଇବେ। ଦେଖନ୍ତୁ, ତାପରେ 2-3 ମିନିଟ୍ ପାଇଁ ଛାଡ଼ିଦେବେ ଟିକେ ହେବା ପାଇଁ। ତାପରେ କର୍ଣ୍ଣଫ୍ଲାୱାର ଆଉ ପାଣି ଟିକେ ମିଶାଇକି ଏମିତି ଗୋଳେଇ ଦେବେ, ତାପରେ ସେଥିରେ ଢାଳିବେ। ଟିକେ ସମୟ ଛାଡ଼ିଲା ପରେ ଏମିତି ଆମର ମଞ୍ଚୁରିଆନ୍ ରେଡ଼ି ହେଇଯିବ। ଆପଣ ବି ଏମିତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରନ୍ତୁ। Thank you.